ତ ଅନୁଗୁଳର ସମଲ ବ୍ୟାରେଜ୍ ଜଳ ଭଣ୍ଡାର। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ତଥା ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ଏବଂ ନୀଳରଙ୍ଗର ବିସ୍ତୀର୍ଣ୍ଣ ସମଲ ବ୍ୟାରେଜ୍ ଏବେ ଅସୁରକ୍ଷିତ। ଏଠାକୁ ବିଦେଶାଗତ ପକ୍ଷୀଙ୍କ ସମାଗମ ହୁଏ, କିନ୍ତୁ ଏବେ ଏହା ଅସୁରକ୍ଷିତ ହୋଇପଡ଼ିଛି। ବନ ବିଭାଗ ପାଖରେ ପକ୍ଷୀ ଗଣନା ସମୟରେ ବୋର୍ଡ ଏବଂ ଆଧୁନିକ ପ୍ରଣାଳୀର ଅଭାବ ଯୋଗୁଁ ସଠିକ୍ ଗଣନା ହୋଇପାରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପକ୍ଷୀଙ୍କ ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଆଶ୍ରୟସ୍ଥଳୀ ଏବଂ ସୁରକ୍ଷା ବ୍ୟବସ୍ଥା ଯୋଗାଇଦେଲେ ଆଗାମୀ ଦିନରେ ଅଧିକରୁ ଅଧିକ ବିଦେଶୀ ପକ୍ଷୀଙ୍କ ଆଗମନ ହେବାର ଆଶା ରହିଛି। ଏହି ବ୍ୟାରେଜ୍କୁ 1500ରୁ ଅଧିକ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥିବା ସରକାରୀ ପକ୍ଷୀ ଗଣନାରୁ ଜଣାପଡ଼ିଛି। ଶୀତ ଋତୁରେ ଏଠାକୁ ବହିରାଗତ ଏବଂ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥାଏ। ଯେ ଏହାକୁ ଗୋଟେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯାଉ, ଆସୁଥିବା ବିଦେଶରୁ ପକ୍ଷୀମାନଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା କରାଯାଉ। ଏହାଦ୍ୱାରା କ'ଣ ହେବ ନା ଆମର କଣିହାଁ ତାଳଚେର ଏ ଅଞ୍ଚଳର ଲୋକମାନଙ୍କୁ ଅନେକ ଆନନ୍ଦଦାୟକ ହେବ ସେ ପରିବେଶ, ଏହାର ଟିକେ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆସୁଥିବା ପଶୁପକ୍ଷୀ ପକ୍ଷୀମାନଙ୍କର ଯଥେଷ୍ଟ ଭାବରେ ତାର ସୁରକ୍ଷା ମିଳିପାରିବ। ବହୁତ ବିଦେଶୀ ପକ୍ଷୀଠୁ ଆରମ୍ଭ କରି ଜାତୀୟ ପକ୍ଷୀ ବହୁତ ଆସୁଛନ୍ତି। ତା ସହିତ ପକ୍ଷୀ ଗଣନା ଠିକ୍ରେ କରିବା ପାଇଁ ଆମର ଦରକାର ବୋଟ୍ ଦରକାର। ପକ୍ଷୀଙ୍କ କଳେବରରେ ବଲାଙ୍ଗୀ ଭୈରବୀ ପୀଠ, ସମଲ ବ୍ୟାରେଜ୍ ଏବଂ କହ୍ନାଇ ଜେନା ପାହାଡ଼ ମୁଖରିତ ହୋଇଥାଏ। ଏହି ପକ୍ଷୀଗୁଡ଼ିକ ହିମାଳୟ ପାଦଦେଶ ଅଞ୍ଚଳରୁ ଆସିଥାନ୍ତି ବୋଲି ପରିବେଶବିତ୍ କହିଛନ୍ତି। ତେବେ ଯେଉଁଠାରେ ଅନୁକୂଳ ପରିବେଶ ସହ ନିଜକୁ ସୁରକ୍ଷିତ ମଣନ୍ତି ସେ ଅଞ୍ଚଳରେ ରହିଥାନ୍ତି। ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଇ ଏହି ଅଞ୍ଚଳକୁ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କଲେ ସ୍ଥାନୀୟ ଲୋକମାନେ ରୋଜଗାର ଏବଂ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି ହୋଇପାରନ୍ତା ବୋଲି ମତ ପ୍ରକାଶ କରିଛନ୍ତି। ନାଇଁ ପକ୍ଷୀ ସୁରକ୍ଷିତ ନୁହଁ, ସେଇଟା ଗୋଟେ ଭଲ ଜିନିଷ ଅବଜର୍ଭ କରାଯାଇଛି ଯେ ବହୁ ମାତ୍ରାରେ ବିଭିନ୍ନ ଅଞ୍ଚଳରୁ ପକ୍ଷୀ ଆସୁଛନ୍ତି, ତ ସେଇଟା ଗୋଟେ ଯେମିତି ବର୍ଡ ସାଙ୍କ୍ଚୁରୀ ହେବ ସେମିତି ଗୋଟେ ପ୍ରପୋଜାଲ ଆଜି ଗ୍ରିଭେନ୍ସରେ ଆସିଥିଲା। ତ ଆମେ ଡିଏଫଓଙ୍କୁ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ତାକୁ ସେ ଇନଭେଷ୍ଟ ମାନେ ତାକୁ ଅନୁସନ୍ଧାନ କରିବେ ଯେମିତି ହୋଇପାରିବ, ଆଣ୍ଡ ସେଟା ଯେମିତି ୱାଚ୍ ଟାୱାର ବି ହୋଇପାରିବ, ଯେମିତି ଲୋକମାନେ ଟୁରିଷ୍ଟ ମାନେ ତାକୁ ଉପଭୋଗ କରିପାରିବେ ଓ ଯେମିତି ବେନିଫିସିଆଲ ୱେରେ ବର୍ଡ ମାନେ ବି ପ୍ରିଜର୍ଭ ହେବେ। ଦୀର୍ଘ ବର୍ଷ ହେବ ସମଲ ଅଞ୍ଚଳରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସୁରକ୍ଷାକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା, ଫଳରେ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ହୋଇପାରିବ ପକ୍ଷୀଙ୍କ ସୁରକ୍ଷା ଏବଂ ପର୍ଯ୍ୟଟନସ୍ଥଳୀର ମାନ୍ୟତା। ଅନୁଗୁଳ କଣିଆରୁ ବାଗିରସାଗର ରିପୋର୍ଟ, ଅର୍ଗସ ନ୍ୟୁଜ।